ସରକାର 5T ନିୟମ ଲାଗୁ କରି ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବିଭିନ୍ନ ପଞ୍ଚାୟତ ତଥା ବ୍ଲକଗୁଡ଼ିକରେ ମୃତ ବ୍ୟକ୍ତିମାନଙ୍କ ନାମରେ ଭର୍ତ୍ତା ଟଙ୍କା ହଡ଼ପ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଉ ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁଗ ପଞ୍ଚାୟତରେ। ସରକାରଙ୍କ ନୀତି ନିୟମ ମାଧ୍ୟମରେ ଗ୍ରାମର କିଛି ଲୋକ ଭତ୍ତା ପାଇଁ ଆସୁଥିଲେ, ତେବେ ଗତ 1.5-2 ବର୍ଷ ହେବ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଜାଲି ଦସ୍ତଖତ ଓ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। କିଛି ପରିବାର ଲୋକ କହିବା ଅନୁସାରେ ସେମାନେ ମୃତ ବାପା ମାଆଙ୍କ ନାମରେ ଭତ୍ତା ଉଠାଯାଇଥିବା ଜାଣିନଥିଲେ। ଗଣମାଧ୍ୟମ ଦ୍ୱାରା ଜାଣିବା ପରେ ଉକ୍ତ ପ୍ରଶାସନିକ ଅଧିକାରୀ, ରାଜନେତା ତଥା ଯେଉଁମାନେ ଏହି ଘଟଣାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ବହୁ ଲୋକ ମରିଯାଇଥିଲା ପରେ ମଧ୍ୟ ସେମାନଙ୍କର ଅର୍ଥ ଭତ୍ତା ଅର୍ଥକୁ ଉଭୟ ସରପଞ୍ଚ ଏବଂ VLW ଯିଏ ଥିଲେ ଏଠି ସଞ୍ଜିତ ପଣ୍ଡିତ ଦୀର୍ଘ ସମୟ ଧରିକି ମିଥ୍ୟା ତଥ୍ୟ ସରକାରକୁ ଦେଇକି ଅର୍ଥକୁ ହଡ଼ପ କରିଥିଲେ। ସୌଭାଗ୍ୟକ୍ରମେ ଗଣମାଧ୍ୟମର ପ୍ରଚେଷ୍ଟା ଫଳେ ଯେଉଁ ନାମ ଗୁଡ଼ାକ ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତାକୁ ସୁଗ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରିବାରୁ ରାଜ୍ୟ ସରକାର କେବଳ ଏକ ଟୋକନ୍ ଆଉ BDO କେବଳ ଟୋକନ୍ ଗୋଟେ ଆକ୍ସନ୍ ନେଇଛନ୍ତି, ଯେଉଁମାନଙ୍କ ପାଖରେ ଭତ୍ତାର ଅର୍ଥ କେବଳ ଫେରାଇଛନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ଏତେ ଭତ୍ତା ଖାଇସାରିଲା ପରେ ବର୍ଷ ବର୍ଷ ଧରିକି ଭତ୍ତାକୁ ହଡ଼ପ କରିସାରିଲା ପରେ କେବଳ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କଲେ ନାହିଁ, କେବଳ ଅର୍ଥ ଫେରସ୍ତ କରିଦେଲେ ଜଣକାର ଚୋରି କରିଥିବା ଇଏଟାକୁ ମାଫ୍ ହେଇଯିବ କି? ତେଣୁ ଭାରତୀୟ ଜନତା ପାର୍ଟି ସୁଗ ପଞ୍ଚାୟତ ଇ ସରପଞ୍ଚ ଏବଂ VLWକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆଜିର ଗଣଧାରଣା ଦିଆଯାଇଛି। ଆଉ ଇ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଆକର୍ଷଣ କରିବେ, ଆଉ ଅଧିକାରୀ ଜିଲ୍ଲାପାଳ ମଧ୍ୟ ଏହାକୁ ଧ୍ୟାନ ଆକର୍ଷଣ କରି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଗଲେ ଯାଇ ସୁଗବାସୀ ସୁଗ ଅଞ୍ଚଳର ଲୋକ ଏହାର ନ୍ୟାର୍ଯ୍ୟ ଦାବି ପାଇପାରିବେ। ଏଥିସହିତ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜଳେଶ୍ୱର ବ୍ଲକର ବିଭିନ୍ନ ଅନିୟମିତତା ସମ୍ପର୍କରେ ଗତ 4/11/2019 ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିରୋଧୀଙ୍କ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ତେବେ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତର ଅନେକ ଲୋକେ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ପରିଶେଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଗ ପଞ୍ଚାୟତ ଅଫିସ ଘେରାଉ କରାଯାଇଥିଲା ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଧାରଣା ଚାଲୁଥିବା ସମୟରେ ଜଳେଶ୍ୱର BDOଙ୍କ ପ୍ରତିନିଧି ଭାବରେ ସୁଜୟ ଚାନ୍ଦ ପହଞ୍ଚି ଘଟଣାର ସମ୍ପର୍କରେ BDOଙ୍କୁ ଜଣାଇବେ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।